ପୂର୍ବରୁ ଲମ୍ବା କେଶ ବା ଉଚ୍ଚତାକୁ ନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲୋକଙ୍କ ନାଁ ସାମିଲ ହୋଇଥିବାର ଆପଣ ଦେଖିଥିବେ। ହେଲେ ତୁର୍କୀରେ ରହୁଥିବା ଜଣେ ବ୍ୟକ୍ତି ନିଜ ନାକ ପାଇଁ ଚର୍ଚ୍ଚାରେ। ବିଶ୍ୱରେ ଜୀବିତ ଥିବା ଲୋକଙ୍କ ନାକଠାରୁ ତାଙ୍କ ନାକ ବଡ଼ ହୋଇଥିବାରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ସ୍ଥାନ ପାଇଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ତୁର୍କୀର 71 ବର୍ଷୀୟ ମେହମତ ଓଜି ୱିରେକ। ଦ ସନ୍ ୟୁକେ ଅନୁସାରେ ମେହମତ ଓଜି ୱିରେକ ଏକମାତ୍ର ଜୀବିତ ବ୍ୟକ୍ତି ଯାହାଙ୍କ ନାକ 8.8 ସେଣ୍ଟିମିଟର ଲମ୍ବା। 2010 ମସିହାରେ ତାଙ୍କ ଲମ୍ବା ନାକ ଯୋଗୁଁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। ଯାହାଙ୍କୁ ଆଜି ଯାଏ କେହି ବି ଭାଙ୍ଗି ପାରିନାହାନ୍ତି। ତାଙ୍କ କହିବା ଅନୁସାରେ ଏବେ ବି ତାଙ୍କର ନାକ ବଡ଼ ହେବାରେ ଲାଗିଛି। ଓଜି ୱିରେକ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ସ୍ଥାନ ପାଇଥିବାର ଦିନ ମନେ ପକାଇ ଏକ ଟ୍ୱିଟ୍ କରିଥିବା ଦେଖାଯାଇଛି। ବର୍ତ୍ତମାନ ଓଜି ୱିରେକଙ୍କ ନାକ ସବୁଠାରୁ ବଡ଼। ହେଲେ ଇତିହାସରେ ସବୁଠାରୁ ବଡ଼ ନାକ ଥିବା ବ୍ୟକ୍ତି ହେଉଛନ୍ତି ୱିରେକ ଥୋମାସ ୱେଡର୍ସ। ଅଠର ଦଶକରେ ଥୋମାସଙ୍କ ନାକ ଅବିଶ୍ୱସନୀୟ ଭାବେ 19 ସେଣ୍ଟିମିଟର ଲମ୍ବା ରହିଥିଲା। ତେବେ ତାଙ୍କ ମୃତ୍ୟୁ ପରେ ଏବେ ମେହମତଙ୍କ ନାକ ସବୁଠାରୁ ବଡ଼ ଥିବା କୁହାଯାଉଛି।